ଯାହାକୁ ଆମେ ନିଜର ଭାବି ଆମର ସବୁ କଥା କହିଥାଉ ନା, ଦିନେ ସେଇ ମଣିଷ ସହିତ ଟିକେ ଝଗଡ଼ା ହେଲେ ନା ଆମେ କହିଥିବା କଥାକୁ ଅସ୍ତ୍ର କରି ସେ ଆମକୁ କଷ୍ଟ ଦେଇଥାଏ। ସେଇଥିପାଇଁ ତ ଜୀବନରେ ଯେତେ ବି ନିଜ ଲୋକ ହଉନା କାହିଁକି କେବେ ବି ତା ଆଗରେ ନିଜର ଦୁର୍ବଳତା କହିବନି। ଉଦାହରଣ ସ୍ୱରୂପ ରାବଣର ମୃତ୍ୟୁ ରାମଚନ୍ଦ୍ର ଖାତରେ ହେଇପାରିନଥାନ୍ତା ଯଦି ତାଙ୍କ ସାଥିରେ ବିଭୀଷଣ ନଥାନ୍ତେ। କଣ କଣ କହିଲ ନା ଠିକ କହିଲ ନା? ଜୟ ଜଗନ୍ନାଥ।